ଏବେ ସବ୍ ସିନିୟର ପିଲାମାନଙ୍କର ପୁରସ୍କାର ବିତରଣ କରାଯିବ। ପ୍ରଥମେ ମୁଁ ସବ୍ ସିନିୟର ବଏଜ୍ ପିଲାମାନଙ୍କର ନାମ ଘୋଷଣା କରିବି। সেই ଯେଉଁ ପିଲାମାନଙ୍କର ନାମ ଘୋଷଣା କରିବି ସେମାନେ ଯଥାଶୀଘ୍ର ଆସି ପୁରସ୍କାର ଗ୍ରହଣ କରିବେ। ପ୍ରଥମେ 200 ମିଟର ରେସ୍ 200 ମିଟର ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତି ପ୍ରକାଶ ବେହେରା କ୍ଲାସ୍ 7। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପଙ୍କର ଦାସ କ୍ଲାସ୍ 7 ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ଯ୍ୟ ଅଂଶୁମାନ ଦାସ କ୍ଲାସ୍ 6। ସେମାନେ ଯଥାଶୀଘ୍ର ଆସି ନିଜ ନିଜର ପୁରସ୍କାର ଗ୍ରହଣ କରନ୍ତୁ। ନେକ୍ସଟ ଇଭେଣ୍ଟ 100 ମିଟର ରେସ୍ 100 ମିଟର ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣେଶ ଜେନା କ୍ଲାସ୍ 7। ଦ୍ୱିତୀୟ ସ୍ଥାନ ଦୀପଙ୍କର ଦାସ କ୍ଲାସ୍ 7 ଏବଂ ତୃତୀୟ ସ୍ଥାନ ରୁଦ୍ର ପ୍ରତାପ ମଳିକ କ୍ଲାସ୍ 6। सेकेंड प्राइज रुद्र नारायण बेहरा क्लास 7। थर्ड मुकेश कुमार परिडा क्लास 7। सेकेंड पोजीशन रे अछंती रुद्र नारायण बेहरा क्लास 7। थर्ड पोजीशन तत्व प्रकाश पारिक क्लास 7। नेक्स्ट इवेंट डिस्कस थ्रो द्वितीय स्थान अधिकार करछंती मुकेश कुमार परिडा क्लास 7 एवं तृतीय स्थान अधिकार करछंती दिव्यांशु पारिक